ଦୁଇ ମାସ ହେଇଗଲା, ଗୋଟେ ଛୁଆ ଚାରି ହେଲାଣି, ଆମ ଆଖିରୁ ତ ଲୁହ ଶୁଖିଲାନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଏଇ ଯେଉଁ ସରକାର ଏପର୍ଯ୍ୟନ୍ତ ଆମ କଥା ବି ମାନିଲା ନାହିଁ, ଆମକୁ କିଛି ଗୁହାରି ଆମ ଗୁହାରି ଶୁଣିଲା ନାହିଁ, ଆମକୁ ଆଉ ନ୍ୟାୟ ଦେବ କ'ଣ? ଇଏ ଆମ ଛୁଆ ତ ଚାଲିଗଲା, ଦୁଇ ମାସ ପୁରିଗଲା, ଦୁଇ ମାସ ପୁରିଗଲା ପରେ ବି କିଛି ନାହିଁ। ଏ ସରକାର କିଛି ବି ଶୁଣୁନାହିଁ କି କିଛି ତା କାନକୁ ଯାଉନି କ'ଣ, ମୁଁ କିଛି ବି ବୁଝି ବି ପାରୁନି। ବିଦ୍ୟାଭାରତୀ କି ଆରେଷ୍ଟ କରାହଉନି କି ତାକୁ କୌଣସି କଥାରେ ତାକୁ ଜେରା ବି କରାଯାଉନି, ସେ କ'ଣ? ସେ ଆମ ପୁଅ ସାଙ୍ଗରେ ଥିଲା, ସିଏ ଛୁଆଟା ଚାଲିଗଲା, ସିଏ ଯେତେବେଳେ ଅଛି ତାକୁ କାହିଁ ଆରେଷ୍ଟ କରାଯାଉନି? ତାକୁ କେତେ ଟଙ୍କା ଦେଇଛନ୍ତି ସେମାନେ? ତାକୁ ପୋଲିସ ଇଏର ସିଏ ବାହାରୁଛି ବାହାରକୁ, ତାକୁ ପୋଲିସ ଇଏ ଜଗା ହେଉଛି, କିନ୍ତୁ ଏପାଇଁ ତାକୁ ହେଉଛି ଜାରା କରାଯାଉନାହିଁ। ସିଏ ଉପରୁ ଟଙ୍କା ତାକୁ ଦେଇଦେଇଛନ୍ତି, ସିଏ ଉପରୁ ସରକାର ଉପର ହାତ ପୁରା ଅଛି, ସେଇଆ ଭାବୁଛି। ସିଏ ଉପରୁ ଯଦି ତାଙ୍କର ପ୍ରେସର ନଥାନ୍ତା, ସେ କିଛି ତାକୁ ଟଙ୍କା ଦେଇକି ତା ମୁହଁ ବନ୍ଦ କରିଛନ୍ତି। ସିଏ ତାକୁ ଯଦି ଆରେଷ୍ଟ କରାଯାଉଛି, ଇଏ ସମସ୍ତଙ୍କ ଗୁମର ଖୋଲିଦେବ, ଏ ସରକାର ଭାଙ୍ଗିଯିବ, ସେଇଥିପାଇଁ ସିଏ ତାକୁ ଆରେଷ୍ଟ କରୁନାହାନ୍ତି। ଛଳନା କରୁଛନ୍ତି ଏମାନେ, ମୋର ତ ସିନା ଛୁଆ ଚାଲିଲାଛି, ତାଙ୍କର କ'ଣ ଯାଇଛି କି? ସରକାର ତ କିଛି ଯାଇନି ନା, ସରକାର ସିନା ତ ଚାକିରି ଦେଇଥିଲା, ଆଉ ତାଙ୍କର ତ କିଛି ଯାଇନି, ମୋର ସିନା ମୋ ଛୁଆ ଯାଇଛି, ସେ କାହିଁ ମୋ କଥା ବୁତେଇ ଯିବେ? ପୋଲିସ ଯେ ଓଡ଼ିଶା ସରକାରର, କ୍ରାଇମବ୍ରାଞ୍ଚ ବି ଓଡ଼ିଶା ସରକାରର, କେହି ତ ଦୁଇ ମାସ ପୁରିଗଲା, ଆଜିକି ଦୁଇ ମାସ ପୁରିଗଲା, 12 ତାରିଖ 12 ତାରିଖ ଦୁଇ ମାସ ପୁରିଗଲା। ମୁଁ ଆଜି ସକାଳ ପୂର୍ବରୁ ବି ସେଇଭଳିଆ ମୁଁ ଭାବୁଛି, ମୁଁ ଦୁଇ ମାସ ପୁରିଗଲା, ମୋ ଛୁଆ ମୋତେ ଦିନେ ବି ଡାକିଲାନି କି ମୋ ପାଖକୁ ଆସିଲାନି। ସାଧାରଣ ଆଉ ଲୋକ କ'ଣ ନ୍ୟାୟ ପାଇବେ? ଇଏ ତ ଗୋଟେ ସରକାର ଚାକିରି କରିଥିଲା, ସିଏ ତ ନ୍ୟାୟ ପାଇଲାନି, ଆଉ ଇଏ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ଇଏ ନ୍ୟାୟ ମିଳିବନି ତାଙ୍କୁ, ଇଏ କ୍ରାଇମବ୍ରାଞ୍ଚ ତଦନ୍ତ କିଛି କରିପାରିବନି। ଯଦି CBI ତଦନ୍ତ ହୁଏ, ଯଦି କିଛି ହେବ, ଯଦି ହେବ ଉପରୁ ସେ ଅଛି, ସେ ଯେଉଁ ତାଙ୍କ ମନ୍ତ୍ରୀ, ଇଏ ଯେଉଁ DFO, ଆଉ ଏ ଯେଉଁ ସରକାର ତ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର, ସେଥିପାଇଁ ତାକୁ ବନ୍ଦ କରି ରଖୁଛନ୍ତି, ସେ ତାଙ୍କ ମୁଖାସ ଖୋଲିଯିବ। ଆଗରୁ ଦୁର୍ନୀତିଖୋର ଲୋକ ତ, ଆଉ ଆଗରୁ ସେ ଯେଉଁ ରକ୍ତଚନ୍ଦନ ଗାଡ଼ି କାଠ ଯେଉଁ ଦୁଇ ଗାଡ଼ି ଆମ ଛୁଆ ଯେଉଁ ଅଟକେଇ ଥିଲା, ତାକୁ ହଟେଇ ଦେଇ ସାରିଲା ପରେ ସେ ଗାଡ଼ି ଛାଡ଼ିଦେଲେ, ଏମାନେ ସେଇଟା ସବୁ ଆମ ଛୁଆ ତ ସବୁ କଥା ଆମକୁ କହିଛି, ସେ କଥା କହିବାକୁ ଆଜି ବି କଥା ବାହାରୁଛି ଯେ ରକ୍ତଚନ୍ଦନ ଗାଡ଼ି ଚୁରାର ବିକ୍ରି ହୁଏ ବୋଲିକି, ଚାଲାଣ ହୁଏ, ଆଉ ଏଇଟା ସବୁ ସେଗୁଡ଼ା ବିକ୍ରି ହୋଇକି ସେ ଟଙ୍କା ଲୋକଙ୍କୁ ଦେଇକି ତାଙ୍କର ସବୁ ମୁହଁ ବନ୍ଦ କରାହୋଇଛି।